Go. ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍। ତେବେ 7ଟି ରାଜ୍ୟରେ ଝଡ଼ ବର୍ଷା ହେବା ନେଇ ଆଇଏମ୍ଡି ସତର୍କତା ସୂଚନା ଜାରି କଲା। ଜାଣିବା କେଉଁ ସବୁ ଜିଲ୍ଲା କେଉଁ ସବୁ ରାଜ୍ୟ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଉତ୍ତର ଭାରତରେ ତାପମାତ୍ରା ହ୍ରାସ ପାଇବା ଯୋଗୁଁ କଠୋର ଶୀତର ପ୍ରଭାବ ବୃଦ୍ଧି ପାଉଛି। ସକାଳୁ ସକାଳୁ ଅନେକ ଅଞ୍ଚଳ ଘନ କୁହୁଡ଼ି ଘୋଡ଼ି ହୋଇପଡ଼ୁଛି, ଯାହାଫଳରେ ପଦଯାତ୍ରୀମାନଙ୍କୁ ଅସୁବିଧା ହେଉଛି। ଦିଲ୍ଲୀ ଏନ୍ସିଆରରେ ତାପମାତ୍ରା ହ୍ରାସ ପାଉଛି, ଯେଉଁଠାରେ ଥଣ୍ଡା ମଧ୍ୟ ବୃଦ୍ଧି ପାଇଛି। ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ବିଳମ୍ବିତ ରାତିରେ ବର୍ଷା ହେବା ଫଳରେ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି, ଯାହା ପାଗକୁ ଏକ ସୁନ୍ଦର ସ୍ଥିତିକୁ ନେଇଯାଉଛି। ବର୍ଷା ପୁଣି ଥରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସାଧାରଣ ଜୀବନଯାତ୍ରାକୁ ବାଧାପ୍ରାପ୍ତ କରିପାରେ। ଉତ୍ତରପ୍ରଦେଶ ଏବଂ ବିହାରରେ ବର୍ଷା ହେବାର ସମ୍ଭାବନା ନାହିଁ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ କାଶ୍ମୀରରେ ପାହାଡ଼ି ଅଞ୍ଚଳରେ ତୁଷାରପାତ ହେଉଛି। ତୁଷାରପାତର ମଜା ନେବା ପାଇଁ ଆତିଥ୍ୟ ମଧ୍ୟ ବୃଦ୍ଧି ପାଇଛି। ଭାରତୀୟ ପାଣିପାଗ ବିଭାଗ ଅନେକ ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ କରିଛି। ଏପଟେ ବିଭିନ୍ନ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ବର୍ଷା ସତର୍କତା ଜାରି କରାଯାଇଛି। ଆଇଏମ୍ଡି କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ଅନେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ମିଜୋରାମ, ତ୍ରିପୁରା ଏବଂ ସିକିମର ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହା ବ୍ୟତୀତ ଅରୁଣାଚଳ ପ୍ରଦେଶ, ମଣିପୁର ଏବଂ ନାଗାଲାଣ୍ଡରେ ସର୍ବାଧିକ ଥଣ୍ଡା ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଉତ୍ତର ଭାରତରେ ଶୀତର ରେକର୍ଡ ଭାଙ୍ଗିଛି। ଉତ୍ତର ଭାରତରେ ଶୀତ ପାଗ ରେକର୍ଡ ଭାଙ୍ଗି ସାରିଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ଉପକୂଳ ଦ୍ୱୀପପୁଞ୍ଜରେ ତୁଷାରପାତ ହେଉଛି। ଏହି ସମୟରେ ଲାହୋଲ, ସ୍ପିତି, ମନାଲି, ଶିଖର ଓ ରୁଦ୍ରପ୍ରୟାଗରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ତଳେ ଖସିଯାଇଛି। ତେବେ ତୁଷାରପାତ ଅନେକ ଅଞ୍ଚଳରେ କମ୍ପନ ସୃଷ୍ଟି କରିଛି। ଆଇଏମ୍ଡି ଅନୁଯାୟୀ ଆସନ୍ତାକାଲି ଜମ୍ମୁ ଏବଂ କାଶ୍ମୀରରେ ମେଘୁଆ ଆକାଶ ରହିବା ସହିତ ଏକ ପଶ୍ଚିମ ବାତାବରଣ ସକ୍ରିୟ ହେବାର ସମ୍ଭାବନା ରହିଛି। ଏପଟେ ଉତ୍ତରପ୍ରଦେଶ ଏବଂ ବିହାରରେ କୁହୁଡ଼ି ପ୍ରବଳ। ପାଣିପାଗ ବିଭାଗ ଅନୁଯାୟୀ ଉତ୍ତରପ୍ରଦେଶ ଏବଂ ବିହାରରେ ତାପମାତ୍ରା ସ୍ୱାଭାବିକ ରହିଛି। ପଶ୍ଚିମ ବାୟୁ ପବନ ଯୋଗୁଁ ତାପମାତ୍ରାରେ ଦ୍ରୁତ ହ୍ରାସ ଘଟୁଛି। ପୂର୍ବ ଉତ୍ତରପ୍ରଦେଶର ଉତ୍ପାନ୍ତ ଅଞ୍ଚଳ ଯେପରିକି ନାସିକ, ବାରାଣସୀ ଏବଂ ସମସ୍ତିପୁରରେ ଆଗାମୀ 3 ରୁ 4 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ଆହୁରି 3 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ବିହାରରେ ଘନ ଜଙ୍ଗଲ ଏବଂ ସକାଳ ଏବଂ ସନ୍ଧ୍ୟା ଥଣ୍ଡାର ପ୍ରଭାବ ଅନୁଭୂତ କରୁଛି। ଏପଟେ ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ପାରଦ। ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପିଲାଣି ସାରା ଓଡ଼ିଶା। ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିବା ସହିତ ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପୁଛି ଓଡ଼ିଶାର ଦାର୍ଜିଲିଂ, ଉଦୟଗିରି। ପାରଦ 7 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି ଆଞ୍ଚଳିକ କୃଷି ଗବେଷଣା ଏବଂ ପରାମର୍ଶ କେନ୍ଦ୍ର। ତେବେ ଶୀତ ସାରା ଅଞ୍ଚଳବାସୀଙ୍କୁ କଲବଲ କରିବାରେ ଲାଗିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ଗତ 4 ଦିନ ହେବ ଦ୍ୱୈତନଗରୀ, କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ 14 ଡିଗ୍ରୀକୁ ଖସି ଆସିଛି। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଭ୍ରମଣ ପାଇଁ ଲୋକେ ଘରୁ ବାହାରୁ ନାହାନ୍ତି। ସକାଳୁ ଚାହା ଦୋକାନରେ ଶୀତୁଆ ସକାଳ ଖଟି ବେଶ୍ ଜମୁଛି। ସନ୍ଧ୍ୟା ପରେ ଘରୁ ପଦାକୁ ବାହାରିବା କଷ୍ଟ ହୋଇଯାଉଛି। ଯେଭଳି ଥଣ୍ଡା ପଡ଼ୁଛି, ବାହାରକୁ ବାହାରିଲେ ହାତ ଗୋଡ଼ ମୁଣ୍ଡ କାଲ ହୋଇଯାଉଛି। ସଞ୍ଜ ନଇଲେ ସହର ରାସ୍ତା ଖାଁ ଖାଁ ଲାଗୁଛି। ସୁନସାନ ଲାଗୁଛି ସଡ଼କ, ଦୋକାନ ଓ ବଜାର। ପାଣିପାଗ ବିଭାଗ ସୂଚନା ଅନୁସାରେ ଆଗାମୀ ଦିନରେ ତାପମାତ୍ରା ଆହୁରି ଖସିବା ସହିତ ଜାଡ଼ ବଢ଼ିବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 17 ଏବଂ 19 ତାରିଖରେ ଡବଲ ଲଘୁଚାପ। ଓଡ଼ିଶାରେ ପୁଣି ହୋଇପାରେ ବର୍ଷା।